ସୁକିନ୍ଦା ହନୁମାନ ଛକରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥରୁ ଏକ ଗୋରୁ ବୋଝେଇ 14 ଚକିଆ ଟ୍ରକ୍ ଜବତ, 30ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ସୂଚନା ମୁତାବକ ପୂର୍ବରୁ ସେହି ସ୍ଥାନରୁ 2ଟି ବେଆଇନ ଗୋରୁ ଗାଡ଼ି ଜବତ ହୋଇ 70ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ପୁନର୍ବାର ମଙ୍ଗଳବାର ସକାଳୁ ଯାଜପୁର ଜିଲ୍ଲା ସୁକିନ୍ଦା ଗୋଶାଳା ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଆଉ ଗୋଟିଏ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ସୁକିନ୍ଦା ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। सब सीरियल वीडियो अरे